କାରଣ ଆଜି ପଖାଳ ଦିବସ ହେଲା। ତ ସରିତା ସୁନାଙ୍କ ପାଇଁ ଆଜି ଆଇଟମ୍, ମୁଁ ସ୍ପେଶାଲ ଆଇଟମ୍ କରିଛି। କ'ଣ କହୁଛୁ, ଦେଖେଇଦବା? ହେଁ, ସରିତା, ଦେଖେଇଦବା? ତ ସବୁ ଟେଷ୍ଟ କରି ମୋତେ ଜଣେଇବ, ହେଲା? ତ ଫାଇନାଲି ଟେଷ୍ଟ ଉପରେ ଆସିଗଲା ମାଛ ବେସର, ଚିଙ୍ଗୁଡ଼ି କଷା, ଛତୁ ଭଜା, ଛୁଇଁ ଆଳୁ ବେସର, ଟମାଟୋ ଚଟଣି, ଆଳୁ ଚଟଣି, ବାଇଗଣ ଚଟଣି, ବଢ଼ି ଚୁରା, ଆମ୍ବୁଲ ଦଳା। ଓ ପୁରା ଜବରଦସ୍ତ ଆଜି ହେଇଛି। ଏଁ, କ'ଣ ହେଇଛି ଟେଷ୍ଟ ଆଜି? ସବୁ କିଛି ମସ୍ତ ହେଇଛି, ମତଲବ ଶାନ୍ତି ଲାଗୁଛି ମତେ ଆଜି, କହନି। ମାନେ ତାରିଫ ଟିକେ 100ରୁ କେତେ ମାର୍କ ଦବ? ହେଲେ ପ୍ଲାନିଂ ତା ତୋର ମୋର ଥିଲା ନା, ୟାକୁ କଣ ପାଇଁ ଦଉଛୁ? ଆରେ, ତାର ଦେହ ଖରାପ ଥିଲା, ମାନେ ତାର ଟାଇଫଏଡ୍ ହେଇଥିଲା, କିନ୍ତୁ ତାକୁ ପଖାଳ ଦେଇନଥାନ୍ତି, କିନ୍ତୁ ଏଇଟା ବାସି ପଖାଳ ନୁହେଁ, ଚାଇଁ ପଖାଳ। ତ ସେଥିପାଇଁ ମୁଁ କହିଲି, ତାକୁ ଟାଇଫଏଡ୍ ହେଇଥିଲା ନା, ମୁଁ କହିଲି ଖାଉ ଆଜି ପିଲା ପଖାଳ, କାହିଁକିନା ଖାଇନି, 2-4 ଦିନ ହେଇଗଲାଣି ଭଲସେ, ତା ଦେହଟା ଖରାପ ଥିଲା। ତ ସେଥିପାଇଁ ଆଜି ପଖାଳ ଦିବସରେ ଆଜି ପୁରା ସ୍ପେଶାଲ ଆଇଟମ୍। ମାଛଟା ଟେଷ୍ଟ ଲାଗୁଛି। କୋଉଟା? ତ ଆଜି ଆଇଟମ୍ କେତେ ରକମର ହେଇଛି କହିଲୁ? କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଘରେ କଣ ହେଇଛି ସବୁ। ଆଚ୍ଛା, ଆଜି ପଖାଳ ଦିବସରେ କମେଣ୍ଟ କରି କରନ୍ତୁ ଆଜି କିଏ କ'ଣ। 9ଟା ଆଇଟମ୍। 9ଟା ଆଇଟମ୍ ହେଲା ତ।